ରାସ୍ତା ନିର୍ମାଣ କରିବା ପାଇଁ ସଂଘର୍ଷ ଥିଲା। ରାତି ପାଇଲେ ସକାଳ ହୁଏ। ମଣିଷର ଚଲାପଥ କୁସୁମିତ କରିବା ପାଇଁ ଯେତେବେଳେ ଘରୁ ବାହାରେ, ତା ପାଦକୁ ଆଘାତ ନ ହେବା ପାଇଁ ରାସ୍ତାଟିଏ ଖୋଜେ। ଯଦି ରାସ୍ତାଟି ଜରାଜୀର୍ଣ୍ଣ ଅବସ୍ଥାରେ ଥାଏ, ଲକ୍ଷ୍ୟ ରଖିଥିବା ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଅଧିକ ସମୟ ଲାଗେ। ମଣିଷ ସେତେବେଳେ ଭାବେ, ଯଦି ରାସ୍ତାଟି ପୂର୍ଣ୍ଣ ଅବସ୍ଥାରେ ଥାନ୍ତା, ବିନା ଆଘାତରେ ତାର କାର୍ଯ୍ୟକ୍ଷେତ୍ରରେ ସଫଳ ହୋଇପାରିଥାନ୍ତା। ସେଇଦିନ ମଣିଷ ଲକ୍ଷ୍ୟ ରଖିଥିଲା ଯେ ରାସ୍ତାଟି କିପରି ପୂର୍ଣ୍ଣାଙ୍ଗ ହୋଇପାରିବ। ସେଥିପାଇଁ ସେ ରାଜନୈତିକ ବିଧି ବ୍ୟବସ୍ଥା ଭିତରେ ସଂଗଠିତ କରି ସାମ୍ନାକୁ ଚାଲି ଆସିଥିଲେ। ଆମେ କହୁଛୁ ଉଷୁମା ପଞ୍ଚାୟତର କୟରେପୁର ରାସ୍ତା କଥା। ଏହି ରାସ୍ତାଟି ଗୋଟେ ପଟେ ମାହାଙ୍ଗାରୁ କାଳିଆଣ୍ଟିର RD ରୋଡ଼କୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଛତେତୋଟାରୁ କଟିକଟା R&B ରୋଡ଼କୁ ସଂଯୋଗ କରୁଛି। ଏହି ରାସ୍ତାଟି ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ପାଇଁ କାରଣ ଏଠାରେ ମାଳିକା ବର୍ଣ୍ଣିତ ପବିତ୍ର ଝରିଆ ଝିଲ୍ ଅବିବାହିକାରେ ଓଡ଼ିଶା ପ୍ରସିଦ୍ଧ ପୌ ବିନୋଦ ବିହାରୀ ଜୀଉ ମନ୍ଦିର, ପ୍ରଭୁ ଗୋପୀନାଥ ଜୀଉ ମନ୍ଦିର ଅବସ୍ଥାପିତ। ଅନ୍ୟପଟେ ମାହାଙ୍ଗାର ବିଦେଦେଇ ମଠର ଜଗନ୍ନାଥ ମନ୍ଦିର, ପ୍ରଭୁ ସାଇ ମନ୍ଦିର ଅବସ୍ଥାପିତ। ଫଳରେ ହଜାର ହଜାର ଲୋକଙ୍କର ଯାତାୟାତ ଏହି ରାସ୍ତା ଦେଇ ହୁଏ। ଏହି ରାସ୍ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ବହୁବାର ସମାଜସେବୀ ଶରତ ମହାପାତ୍ର ଓ ସ୍ଥାନୀୟ ଲୋକଙ୍କର ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରେ ଦାବି ହୋଇ ଆସୁଥିଲା। ସ୍ଥାନୀୟ କର୍ମବୀର ବିଧାୟକ, ଯିଏ ଲୋକଙ୍କ ସମସ୍ୟାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଅନ୍ତି, ସେ ନିଜେ ଏହି କଏରପୁର ରାସ୍ତାକୁ ଅଗ୍ରାଧିକାର ଭିତ୍ତିରେ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଏହି ରାସ୍ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଲୋକମାନଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆଜି ଗ୍ରାମବାସୀଙ୍କ ମନରେ ଏକ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା। ଏ 5 ଖଣ୍ଡି ପଞ୍ଚାୟତର ଲୋକ ଖୁସି, ମନ୍ତ୍ରୀକି ବହୁତ ଧନ୍ୟବାଦ ଦେଉଛନ୍ତି। ତାପରେ ଆମର ଇଏ ଯେଉଁ ଉଷୁମା ପଞ୍ଚାୟତ ଅଛି, ଇଏ ପଞ୍ଚାୟତରେ ପ୍ରାୟ ହରିଜନ 70%, 70% ହରିଜନ ବର୍ତ୍ତମାନ ଯେଉଁ ଲକଡାଉନରେ କାମ ବିଲକୁଲ ପାଉନାହାନ୍ତି। ତେଣୁ ଇଏ ବି ଲୋକ ଯେଉଁ କାମ କରୁଛନ୍ତି, ଏମାନେ ବି ଖୁସି। ପଇସା ପତ୍ର ଖର୍ଚ୍ଚ କରିବାକୁ ଘରେ ନାହିଁ, ଏମାନେ ଖୁସି। ତାପରେ ଏଠି ଆମର ବହୁତ ଦିନ ଆମର ଏଣ୍ଡାମେଣ୍ଟରେ ବି ନେଇଛି ବିନନ୍ଦିବାରୀ ଠାକୁର ନା ଅଛି। ସେଠୁ ଲୋକ ପ୍ରାୟ ଗୌରଗୋପ କ'ଣ, ଇଏ ଆମ ମାହାଙ୍ଗା ବ୍ଲକ ଲୋକ ବି ଏଠି ଆସନ୍ତି କହିଲେ ନ। ତେଣୁ ସେମାନେ ବି ଖୁସି। ଏମାନେ ଏ ବାଟେ ଯିବାକୁ ତାଙ୍କ ପାଖ ହୁଏ, ସେ ବାଟେ ବୁଲି ବୁଲିକା ବହୁତ ଦୂର ବାଟ ଯାଆନ୍ତି। ତେଣୁ ସମସ୍ତେ ଖୁସି। ମାନ୍ୟବର ମନ୍ତ୍ରୀଙ୍କ ଆଶୀର୍ବାଦରୁ ଏ ରାସ୍ତାଟା ପଶି ଯେତେବେଳେ ଏନ୍ଆର୍ସି ଯୋଜନାରେ ବହୁତ ଭଲ କାମ ବି ହେବ। ଏମାନେ କାମ କରୁଛନ୍ତି, କାରଣ ଇଏ ଯେଉଁ ଆପଣ ଏଠି ଇଏ କହୁଛନ୍ତି ଯେ ଅଳ୍ପ ଅଳ୍ପ ବିଛା ହେଉଛି, ନାହିଁ, ଇଏ ମରମ ବିଛା ହେଲା, ତାପରେ ମେଣ୍ଟାଲ ଦିଆଯିବ, ତାପରେ ବାଲି ପଡ଼ିବ, ତାପରେ ରୋଲିଂ ହେବ।